ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଶାସନିକ ସ୍ତରରେ ବୁଧବାର ଏକ ପ୍ରସ୍ତୁତି ବୈଠକ ବରପାଲି ବ୍ଲକ ମିଟିଂ ହଲରେ ତହସିଲଦାର ରୁକ୍ମଣ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ଆସନ୍ତା 7 ଓ 8 ତାରିଖ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ସଙ୍ଗୀତ ପ୍ରବନ୍ଧ ଓ ବକୃତା ପ୍ରତିଯୋଗିତା ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ପ୍ୟାରେଡ୍ ଅନୁଷ୍ଠିତ ହେବ। ଆଜିର ଏହି ବୈଠକରେ ଏବିଡିଓ ଭବାନୀ ମେହେର, ବ୍ଲକ ଅଧ୍ୟକ୍ଷା ରୀନା ଥୋଇତ, ନଗରପାଳ ଦିନେଶ ଗହିର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନ କୁମାର ଶତପଥୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରତ୍ନ କୁମାର ଭୋଇ, ଥାନା ଆଇଆଇସି ଜୟରଶ୍ମୀ ସେଠୀ, ମନ୍ତ୍ରୀ ରୀତା ସାହୁଙ୍କ ପ୍ରତିନିଧି ଟିକାୟତ ମହତମ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅଗ୍ନିଶମ ବିଭାଗ ସମେତ ସମସ୍ତ ଶିକ୍ଷାନୁଷ୍ଠାନର ପ୍ରତିନିଧି ବୈଠକରେ ଯୋଗ ଦେଇଥିଲେ। ସ୍ୱାଧୀନତା ଦିବସର ବିଭିନ୍ନ କାର୍ଯ୍ୟକ୍ରମ ସମେତ ଛାତ୍ରଛାତ୍ରୀମାନଙ୍କୁ ନେଇ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ତଦାରଖ ଦାୟିତ୍ୱ ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁଙ୍କୁ ପ୍ରଦାନ କରାଯାଇଛି। ଶେଷରେ ଏବିଓ ରତ୍ନକୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଆଜ୍ଞା, ଅଗଷ୍ଟ 15 ଲାଗି ଏହି ପ୍ରସ୍ତୁତି ବୈଠକ ହୋଇଥିଲା, ଆପଣଙ୍କ ନେତୃତ୍ୱରେ ହୋଇଥିଲା, ଆପଣ କ'ଣ କହିବେ? ଆଜି ଆସନ୍ତା ଅଗଷ୍ଟ 15 ସେଲିବ୍ରେସନ୍ ପାଇଁ ଗୋଟେ ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ହୋଇଥିଲା ବରପାଲି ବ୍ଲକ କନଫରେନ୍ସ ହଲ୍ରେ। ଆଉ ଇଣ୍ଡିପେଣ୍ଡେନ୍ସ ଡେର ପ୍ରୋଟୋକଲ୍ ଓ ପରମ୍ପରାକୁ ଆଖି ଆଗରେ ରଖିକରି ଆମେ ପ୍ରସ୍ତୁତି ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଆଉ ଏଥିରେ ଯାହାର ଯାହା ଦାୟିତ୍ୱ ରହିଛି ତାଙ୍କୁ ତାହା ନିୟୁକ୍ତ କରାଯାଇଛି। ଆଉ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ ଏବଂ ସହଯୋଗ କରିବେ ବୋଲି ଆମର ପୁରା ଆଶା ଓ ବିଶ୍ୱାସ ଅଛି। ଆଉ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଆମେ ଭଲ ଭାବେ ପ୍ରୋଟୋକଲ୍ ଆଉ ପରମ୍ପରା ମାନିକରି କରିବେ ଭଲ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ବରପାଲିରୁ ସୁବୋଧ ସାହୁଙ୍କ ରିପୋର୍ଟ, ସକାଳ ଖବର।